ଅର୍ଥନୈତିକ ଇକୋନୋମିକ୍ ସର୍ଭେ ରିପୋର୍ଟ ସଂସଦରେ ଉପସ୍ଥାପନ ହେବା ପରେ ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ବା ସୁରେଶ ପୂଜାରୀ, ସିଧାସଳଖ ତାଙ୍କର ସହିତ ଆଲୋଚନା କରିବା। ସାର୍, ଚ୍ୟାନେଲକୁ ସ୍ୱାଗତ କରିବି, କିନ୍ତୁ ଅନ୍ୟପଟେ ବିଜେଡ଼ିର ସଂସଦୀୟ ଦଳ ନେତା କହିଲେ ଯେଉଁ ଗ୍ରୋଥ କଥା ଅର୍ଥମନ୍ତ୍ରୀ କହୁଛନ୍ତି ସେଇଟା କେବଳ ପେପର ୱାର୍କ ହେଇଛି। ଉତ୍ତରପ୍ରଦେଶରେ 30,000 ଚାକିରି ପାଇଁ 1.5 କୋଟି ଲୋକ ଆପ୍ଲାଏ କରିଛନ୍ତି, ଏହାକୁ ଆପଣ କିଭଳି ଦେଖନ୍ତି? ଏ ଦେଖନ୍ତୁ, 440 ପେଜ୍ର ଇକୋନୋମିକ୍ ସର୍ଭେ ରିପୋର୍ଟ ଚଳିତ ଆର୍ଥିକ ବର୍ଷ ପାଇଁ, ସେଟାକୁ ଅଧ୍ୟୟନ କରିବା ପାଇଁ ମଧ୍ୟ ସମୟ ଲାଗିବ। ସାରା ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ଅଭିବୃଦ୍ଧିକୁ ଆକଳନ କରିକି ଯେଉଁ ରିପୋର୍ଟ ପ୍ରସ୍ତୁତ ହୋଇଛି ଏବଂ ଯେଉଁ ପୂର୍ଣ୍ଣାଙ୍ଗ ରିପୋର୍ଟରେ ଏତିକି ତଥ୍ୟ, ଏତିକି ଗ୍ରାଫ ଅଛି, ତାକୁ ସାହାଣ ମଣିଷ ପଢ଼ିବା ପାଇଁ ସମୟ ଲାଗିବ। ମୁଁ ଜାଣିପାରିଲି ନାହିଁ ଯେ ଉପସ୍ଥାପନା ହଉ ହଉ ସେ ମାନେ କେମିତି ପଢ଼ି ପକାଇଲେ, ନମ୍ବର ୱାନ୍। ନମ୍ବର ଟୁ, ଯେ ଯେଉଁ ଲକ୍ଷ୍ୟ ଆମେ ଧାର୍ଯ୍ୟ କରିଥିଲୁ 9.2 GDP ଗ୍ରୋଥ ପାଇଁ, 2020 ମାର୍ଚ୍ଚ ମାସଠାରୁ 2 ବର୍ଷ ହୋଇଗଲା, ଆମେ କୋରୋନା 1, କୋରୋନା 2, କୋରୋନା 3 ଭିତରେ ଗତି କରୁଛୁ। ସାରା ଭାରତବର୍ଷର କେବଳ ନୁହଁ, ସାରା ପୃଥିବୀରେ ଅର୍ଥନୀତି ବ୍ୟାପକ ଭାବରେ ପ୍ରଭାବିତ ହେଲା ଏବଂ ଯେଉଁମାନେ ସମୃଦ୍ଧ ଦେଶ ବୋଲି ଦାବି କରୁଥିଲେ ସେମାନେ ମଧ୍ୟ ଆଣ୍ଠୁଇ ପଡ଼ିଲେ। 135 କୋଟି ଲୋକସଂଖ୍ୟା ବିଶିଷ୍ଟ ଲୋକଙ୍କର ଧନ ଜୀବନ ରକ୍ଷା କରିବା ଏବଂ ସେମାନଙ୍କୁ ବିପଦ ସମୟରେ ତାଙ୍କ ପଛରେ ଛିଡ଼ା ହେବା ପାଇଁ ଯେତେ ନୂଆ ଯୋଜନା ଆମେ କଲୁ, ଏକ ତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଭାରତବର୍ଷରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ହେଲା, ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲା, ICU ପ୍ରତିଷ୍ଠା ହେଲା, ଭେଣ୍ଟିଲେଟର ଯୁକ୍ତ ICU ମଧ୍ୟ ସାରା ଭାରତବର୍ଷର ବିଭିନ୍ନ ଜାଗାରେ ହେଲା। ଗରିବ ଲୋକ ମହିଳାମାନଙ୍କ ପାଇଁ ଜନଧନ ଯୋଜନାର ଯେଉଁ ଖାତାର ହୋଲ୍ଡର ଥିଲେ ତାଙ୍କ ପାଖକୁ ପ୍ରଥମ ପର୍ଯ୍ୟାୟରେ 500 ଟଙ୍କା ଲେଖା ସିଧା କେନ୍ଦ୍ର ସରକାରରୁ ଅନଲାଇନ୍ରେ ଗଲା। କିଷାନ ସମ୍ମାନ ନିଧି ନାଁରେ କୁହନ୍ତୁ ଆପଣ, ଗରିବ କଲ୍ୟାଣ ଯୋଜନା, ଅନ୍ନ ଯୋଜନା ନାଁରେ କୁହନ୍ତୁ, ଏତେ ଯୋଜନା ହେଲା। 135 କୋଟି ଲୋକଙ୍କର ପଛରେ ଛିଡ଼ା ହେବା, ତାଙ୍କୁ ଯେମିତି ସେମାନଙ୍କର ଘରେ ଚୁଲି ବନ୍ଦ ହେବ ନାହିଁ ତାର ପ୍ରତି ଦୃଷ୍ଟି ଦେବା, ସେମାନଙ୍କ ପାଖରେ 2 ପଇସା ପହଞ୍ଚିବ ଯେମିତି କରୋନା ମହାମାରୀ ସମୟରେ ସେମାନେ ତାକୁ ସାମ୍ନା କରିପାରିବେ ତାର ବ୍ୟବସ୍ଥା କରିବା ଏବଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କରିବା ସତ୍ତ୍ୱେ ମଧ୍ୟ 8-8.5 ଗ୍ରୋଥ ରେଟ୍ର ପ୍ରାଥମିକ ଆକଳନ କରାହୋଇଛି। ସେଥିରେ କୃଷି କ୍ଷେତ୍ରରେ ବିପରୀତ ପରିସ୍ଥିତିରେ ମଧ୍ୟ ଆମେ ଅଭିବୃଦ୍ଧି ଆମର ହୋଇଛି, ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ହୋଇଛି, ସେବା କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହୋଇଛି। ମୋତେ ଲାଗୁଛି ସମ୍ପୂର୍ଣ୍ଣ ରିପୋର୍ଟ ପଢ଼ିବା ପାଇଁ ସମୟ ଲାଗିବ, ଆଉ ଯେଉଁମାନେ ସମ୍ପୂର୍ଣ୍ଣ ରିପୋର୍ଟ ନ ପଢ଼ିକରି ମନ୍ତବ୍ୟ ଦେଉଛନ୍ତି ସେ ମନ୍ତବ୍ୟ ସାଙ୍ଗରେ ଏ ରିପୋର୍ଟର କୌଣସି ସମ୍ପର୍କ ନାହିଁ। ବିପରୀତ ପରିସ୍ଥିତିରେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଇଏ ପରିସ୍ଥିତିକୁ ସାମ୍ନା କଲା ଏବଂ ପରିସ୍ଥିତି ସମୟରେ ଲୋକଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଏବଂ ବିପଦରୁ ମୁକ୍ତ ରହିବା ପାଇଁ ଏବଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସ୍ୱଚ୍ଛଳ ରହିବା ପାଇଁ ଯେଉଁ ପ୍ରୟାସ କଲା ତା'ର ପଟାନ୍ତର ନାହିଁ। ସମ୍ପୂର୍ଣ୍ଣ ରିପୋର୍ଟ ଉପସ୍ଥାପନା ହୋଇଛି ଏବଂ ସେ ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ଆଲୋଚନା ହେବ, ତର୍କ ହେବ, ବିତର୍କ ହେବ। କହୁଛନ୍ତି ଯେ 8.5 ଗ୍ରୋଥଟାକୁ ଆପଣ ବଜେଟ୍ରେ ଏଷ୍ଟାବ୍ଲିଶ୍ କରିପାରିବେ, ସେଇଟା ତ ତର୍କ ବିତର୍କ ହେଲା ସମୟରେ କିଏ କେତେ ପାଣିରେ ଅଛି ଜଣାପଡ଼ିବ। କେନ୍ଦ୍ର ସରକାର ଯେଉଁ ରିପୋର୍ଟ ଅର୍ଥମନ୍ତ୍ରୀ ଆଜି ଉପସ୍ଥାପନା କରିଛନ୍ତି ସେ ବାବଦରେ ପ୍ରତିପକ୍ଷ ପାଖରେ ସେ ଅଧିକାର ଅଛି ଗଣତନ୍ତ୍ରରେ ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ ଏବଂ ତାଙ୍କର ତର୍କ ରଖିବା ପାଇଁ। ଅନଏମ୍ପ୍ଲୟମେଣ୍ଟ ଦରଦାମ ବୃଦ୍ଧି ହୋଇଥିବା ନେଇ ସେ କହୁଛନ୍ତି ଯେ ହ୍ୟୁଜ୍ ଆମାଉଣ୍ଟରେ ଅନଏମ୍ପ୍ଲୟମେଣ୍ଟ ରହିଛି ଯେଉଁଟାକୁ କେନ୍ଦ୍ର ସରକାର 7 ବର୍ଷ ଭିତରେ କରିପାରୁନାହାନ୍ତି, ଅନେକ ଅନଏମ୍ପ୍ଲୟମେଣ୍ଟ ରହିଛି। ଦ୍ୱିତୀୟ କଥା ହେଉଛି ଅନେକ ପ୍ରସଙ୍ଗ, ଅନେକ ସାମଗ୍ରୀର ଦରଦାମ ମଧ୍ୟ ବୃଦ୍ଧି ହେଉଛି ଯେଉଁଟା କଣ୍ଟ୍ରୋଲ ହୋଇପାରୁନି। ନାଇଁ, ସେ ବିଷୟରେ ସଂଘୀୟ ବ୍ୟବସ୍ଥାରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ମଧ୍ୟ ଭୂମିକା ହେଉଛି। ଯେଉଁ ସମୟରେ ଓଡ଼ିଶାରେ ବିଜୁ ଜନତା ଦଳ ଏ ପ୍ରଶ୍ନ ଉଠାଇବ ସେ ଘେର ଭିତରେ ନିଜେ ହିଁ ଆଇକିରି ପଡ଼ିବେ ସେମାନେ। ବିଷୟ ହେଲା ଯେ ବିପରୀତ ପରିସ୍ଥିତିରେ ମଧ୍ୟ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ନମ୍ବର 1, ନମ୍ବର 2 ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାର କ'ଣ କରିଛି ସେ ବାବଦରେ ମଧ୍ୟ ତଥ୍ୟ ଉଲ୍ଲେଖ ରହିଛି, ସେଇଟାର ମଧ୍ୟ ଷ୍ଟାଟିଷ୍ଟିକ୍ସ ଆମେ ଉପସ୍ଥାପନା କରିଛୁ, ସେ ବାବଦରେ ମଧ୍ୟ ଚର୍ଚ୍ଚା ହେବ ଏବଂ ସେମାନେ ଯେଉଁଟା ଅଭିଯୋଗ କରୁଛନ୍ତି ତାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବେ। ସେମାନଙ୍କର ଅଭିଯୋଗ ଯେ ଭୁଲ ଅଭିଯୋଗ ତାକୁ ଆମେ ପ୍ରମାଣିତ କରିବା ପାଇଁ ନିଜେ ପ୍ରସ୍ତୁତ ଅଛୁ।
निश्चित भाव समस्त प्रकार अभियोग जिते बड़े सरकार आसूच तार क्लारिफिकेशन रखा आम प्रस्तुत अच्छु ये थिला सुरेश पूजारी प्रतिक्रिया और जो कथा पिनाक मिश्र कहले इकोनोमिक ग्रोथ कथ जो है बजेट एस्टाब्लीश कर पारे ना इकोनोमिक सर्वे रिपोर्ट 400 अधिक पृष्ठा रही संपूर्ण रूपे अध्ययन करी प्रतिक्रिया रखापी से गोटे प्रकार मत रखिंट तेरे इभली बाद बद भर आसंता का जिते बड़े बजेट उपस्थापन हो बजेट पेड़ी खोलने ही स्पष्ट हो 8% ग्रोथ कथा जो केंद्र सरकार कौन ताकि भाव एस्टाब्लीश कर नुआ दिल्ली कैमरा पर्सन आदित्य सहित गगन अर्गस न्यूज़।